ନା ନିଶ୍ଚିତ ତ ନିଆଳିର ଜନସାଧାରଣ ନିଆଳିବାସୀ ଯେଉଁ ଭରସା ଯେଉଁ ବିଶ୍ୱାସ ରଖିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ ଏବଂ ମୋ ଉପରେ ବି ଯେଉଁ ବିଶ୍ୱାସ ରଖିଛନ୍ତି ନିଶ୍ଚିତ ଭାବରେ ତାଙ୍କ ଆଶା ପୂରଣ ହେବ। ଏଠି ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ଦୁର୍ନୀତିମୁକ୍ତ ନିଆଳି ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ହେବାକୁ ଯାଉଛି ଏବଂ ଏଠି ଯେଉଁଭଳି ଭାବରେ ଗୁରୁଜନମାନଙ୍କୁ ଅସମ୍ମାନିତ କରାଯାଇଥିଲା ମାଆ ଭଉଣୀମାନଙ୍କୁ ଯେଉଁଭଳି ଭାବରେ ଅସମ୍ମାନ କରାଯାଇଛି ନିଶ୍ଚିତ ଭାବରେ ସମସ୍ତେ ସମ୍ମାନ ପାଇବେ। ନିଆଳି ମାଟି ଗୋଟେ ସ୍ୱାଭିମାନର ମାଟି, ଆଜି ନିଆଳି ମାଟି ଦେଖାଇ ଦେଇଛି ଯେ ପ୍ରକୃତରେ ଖରାପ କାର୍ଯ୍ୟ କଲେ କେମିତି ତା'ର ପରିଣତି କେମିତି ଭୟାବହ ହୁଏ। କାଲିର ଯେଉଁ ଭୋଟ ଗଣତିରେ ଜଣାପଡ଼ିଲା ଯେ କେଉଁଭଳି ଭାବରେ ଭୋଟ ହୋଇଛି ଆଉ ସେମାନେ ଭୋଟକୁ କେମିତି ଅକ୍ତିଆର କରିବେ ବୋଲି କେମିତି ଲାଗିଥିଲେ ସେମାନେ ବି ଜାଣିସାରିଲେଣି। ଆଉ ସବୁ ଜିନିଷ ଟଙ୍କାରେ କିଣା ବିକା ହୋଇପାରେନି, କିଛି ତ ଗୋଟେ ଅଛି। ତେଣୁ ସେଇ ନ୍ୟାୟରେ ଯେଉଁ ଆଜି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇକି ଆଜି ନିଆଳି ନିର୍ବାଚନ ମଣ୍ଡଳୀ ଆମକୁ ବିଧାୟକ ପ୍ରାର୍ଥୀ ରୂପେ ଆଜି ଗ୍ରହଣ କରିଛନ୍ତି ସମସ୍ତ ଲୋକ, ଆଉ ମୁଁ ଯୁଆଡ଼େ ଯାଉଛି ଉତ୍ସାହ ଉଦ୍ଦୀପନାରେ ରହିଛନ୍ତି। ଆଉ କାଲି ନିର୍ବାଚନ ଫଳାଫଳ ବାହାରିଲା ପରଠୁ ନିଆଳି ନିର୍ବାଚନ ମଣ୍ଡଳୀରେ ସବୁ ଜନସାଧାରଣ ଆଜି ମୁଁ ଦେଖିଲି ସମସ୍ତେ ଖୁସିରେ ଉତ୍ସାହ ମନାଉଛନ୍ତି ତାଙ୍କ ନିଜ ସ୍ୱ ଇଚ୍ଛାରେ, ଯେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି ଯାହା ହଉ 15 ବର୍ଷ କାଳ ଯେଉଁ ଅନ୍ୟାୟ ଅତ୍ୟାଚାର ଥିଲା ଆଜି ନିଆଳି ନିର୍ବାଚନ ମଣ୍ଡଳୀ ସମସ୍ତେ କାଲିଠୁ ଆଜି ଶାନ୍ତିରେ ସମସ୍ତେ ଅଛନ୍ତି। ଆଗକୁ ଦେଖିବେ ଆପଣ ନିଆଳି ନିର୍ବାଚନ ମଣ୍ଡଳୀ ଗୋଟେ ଦୁର୍ନୀତିମୁକ୍ତ ନିଆଳି ନିର୍ବାଚନ ମଣ୍ଡଳୀ ହେବ ଏବଂ ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ ଭାଇଚାରାର ମାହୋଲ ସୃଷ୍ଟି ହେବ, ଆଉ ସେ ଗଣ୍ଡଗୋଳ ଯେଉଁ ଭଳିଆ ଚାଲୁଥିଲା ସେ ଆଉ ହେବ ନାହିଁ, ନିଶ୍ଚିତ ମୁଁ ଏଇଟା ଆଶା ରଖିବି। ମୁଁ ନିଶ୍ଚିତ ଆଉ ଗୋଟିଏ କଥା ମୁଁ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଆଜି ସମସ୍ତଙ୍କୁ ବି ମୁଁ ଇଏ କରୁଛି, ଯେଉଁ ଭରସା ରଖିଛନ୍ତି ମୋ ଉପରେ ସେ ଭରସାକୁ ନିଶ୍ଚିତ ମୁଁ ରଖିବି। ଆଉ ସେବା କରିବାର ଯେଉଁ ସୁଯୋଗ ମୋତେ ଦେଇଛନ୍ତି ଆଉ ଏପରି ଭାବରେ ଆମେ ସେବା କରିବୁ, ନିଶ୍ଚିତ ନିଆଳିବାସୀ ମନେ ରଖିବେ ସବୁଦିନ ପାଇଁ, ଯେ ଯାହା ହଉ ଗୋଟେ ପିଲାକୁ ଆମେ ଭୋଟ ଦେଇଥିଲୁ ସେ ପିଲାଟି ଆମର କାମ କରିଛି ଆଉ ସେବା ବି ମଧ୍ୟ କରିଛି। ଏ ହେଉଛି ଖୁସିର ଉତ୍ସବ, ବିଜୟର ଉତ୍ସବ, ଆନନ୍ଦର ଉତ୍ସବ, ଉଲ୍ଲାସର ଉତ୍ସବ। ଦେଖନ୍ତୁ, ଦୀର୍ଘ 24 ବର୍ଷ ଧରି ସାଧାରଣ ଜନତା ସାରା ଓଡ଼ିଶାରୁ ଆରମ୍ଭ କରି ନିଆଳିରୁ ଆରମ୍ଭ କରି ଜଲାରପୁର ପର୍ଯ୍ୟନ୍ତ ଏ ସରକାର ପ୍ରତି ଅତିଷ୍ଠ ହୋଇ ରହିଥିଲେ। ଏ ସରକାର ଯେଉଁଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର କରିଥିଲା ଏବଂ ଦଳୀୟ ଭିତରେ ଭତ୍ତାଠୁ ଆରମ୍ଭ କରିକି ରେସନ କାର୍ଡ଼ଠୁ ଆରମ୍ଭ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଲା ଦଳୀୟ ଭିତରେ ବଣ୍ଟନ କରୁଥିଲା, ତା ବିରୁଦ୍ଧରେ ଆଜି ଭୋଟ ହୋଇଥିଲା ଏବଂ ସାରା ଓଡ଼ିଶା ଏ ଯେଉଁ ଆମର ମାନ୍ୟ ବିଧାୟକ ଯେଉଁ ଥିଲେ ଏବଂ ରାଜ୍ୟ ସରକାର ଯେଉଁଭଳି ଭାବରେ କେନ୍ଦ୍ର ଦେଉଥିବା ସରକାରକୁ ଦିନ ଦୁଇ ପରେ ହରିଲୁଟ କରି ବିଜେଡ଼ିର କୁଜି ନେତାମାନେ ଛାତ ଉପରେ ଛାତ ପକାଇ ଚାଲିଥିଲେ ତାହାର ଆଜି ବନ୍ଦ ହେବାକୁ ଯାଇଛି। ଆଜି ଓଡ଼ିଶାବାସୀ ଜନସାଧାରଣ ଏବଂ ନିଆଳିର ନିର୍ବାଚନ ମଣ୍ଡଳୀ ନିଷ୍ପତ୍ତି ନେଲେ ଏ ସରକାରକୁ ଫିଙ୍ଗିବେ, ବଙ୍ଗୋପସାଗରରେ ଆଜି ଫିଙ୍ଗି ଦେଇଛନ୍ତି ଏବଂ ଆମର ବିଧାୟକ ପ୍ରାର୍ଥୀ ଛବି ମଲ୍ଲିକଙ୍କୁ ପଦ୍ମଫୁଲ ଚିହ୍ନରେ ଆଜି ବିଜୟୀ କରିଛନ୍ତି। ବିଭୂତ ରାୟ ମଧ୍ୟ ପଦ୍ମଫୁଲ ଚିହ୍ନରେ ଲୋକସଭା ପ୍ରାର୍ଥୀ ଭାବରେ ବିଜୟୀ କରିଛନ୍ତି। ସାରା ଓଡ଼ିଶାରେ ମଧ୍ୟ ଆଜି ପଦ୍ମ ସରକାର କରିବାକୁ ଯାଉଛି, ଯାହା ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ 4 ଜୁନ୍ ହେଉଛି ଏକ୍ସପାୟରି ଡେଟ୍ ବିଜେଡ଼ିର, ତାହା 100%ରେ ସତ ହୋଇଛି ଏବଂ 10 ତାରିଖରେ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରୁଛି ମୋଦିଙ୍କର ଦୂତ ହିସାବରେ, ମୁଁ ମୋଦି ଯାହା ଅନୁରୋଧ କରିଥିଲେ ଆପଣ ଆସନ୍ତୁ, ଆମର ଯେଉଁ ବିଜେପିର ପ୍ରଥମ ସରକାର ଓଡ଼ିଶାରେ ଗଠନ କରିବାକୁ ଯାଉଛି, ଯେଉଁ ଶପଥ ପାଠ ଉତ୍ସବ ହେବ ସମସ୍ତେ ଉପସ୍ଥିତ ରହିବା ପାଇଁ ମୁଁ ମଧ୍ୟ ନିମନ୍ତ୍ରଣ କରୁଛି। ନିଶ୍ଚିନ୍ତ ଭାବରେ ଏ ଯେଉଁ 25 ବର୍ଷ ଲୋକ ଆଜି ସାରା ଓଡ଼ିଶାରେ ଆପଣ ଦେଖନ୍ତୁ, ମୁଁ ମଧ୍ୟ ବୁଲିଛି ଆଜି କିଛି ଅଞ୍ଚଳ, ଆଜି ଶାନ୍ତି ସବୁଆଡ଼େ ଶାନ୍ତି, କାରଣ ଏଭଳି ପରିବର୍ତ୍ତନ ଯେଉଁ ହେଇଛି ଆଜି ଦରକାର ଥିଲା, ଓଡ଼ିଶାବାସୀ ଚାହୁଁଥିଲେ। ଆଜି ଗାଁ ଗହଳିରେ ତଳଠୁ ଆରମ୍ଭ କରି ଚାହା ଖଟିରୁ ଆରମ୍ଭ କରିଥିଲି ଚିନ୍ତା କରିଥିଲେ ନା ଏଇ ଯେଉଁ ସରକାର, ଏଇ ଦୁର୍ନୀତି ଭ୍ରଷ୍ଟ ସରକାରକୁ ଆମେ ହଟେଇବୁ। ଆଜି ମୁଁ ତ ଭାରତୀୟ ଜନତା ପାର୍ଟି ତରଫରୁ ସବୁ ସାଧାରଣ ଓଡ଼ିଶାବାସୀଙ୍କୁ ଏବଂ ନିଆଳି ନିର୍ବାଚନର ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ଅନ୍ତରରୁ ଧନ୍ୟବାଦ ଦେଉଛି। ଯାହା ହେଉ ସେ ଏତେ ଦିନ ପରେ ପରିବର୍ତ୍ତନ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଉପରେ ଆସ୍ଥା ପ୍ରକଟ କରିଛନ୍ତି, ମୋଦିଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଯେଉଁ ନୂଆ ସରକାର ଗଠନ ହେବ ଓଡ଼ିଶାରେ, ମୁଁ ନିଶ୍ଚିନ୍ତ ଆପଣଙ୍କୁ ଦାବି ଦେଇ କହୁଛି ଏ ସରକାର ନୂଆ ଓଡ଼ିଶା ଗଠନ କରିବାରେ ମାନେ ନିଶ୍ଚିତ ତା'ର କାର୍ଯ୍ୟକ୍ରମ ଆରମ୍ଭ କରିବ ଏବଂ ବିକଶିତ ଓଡ଼ିଶା କିପରି ଭାବରେ ଆମେ ଆଉ 2036 ମସିହାରେ 100 ବର୍ଷ ପାଳନ କରିବା ଓଡ଼ିଶା ଗଠନ, ସେ ସମୟରେ ଓଡ଼ିଶା କିପରି ସବୁଠୁ ଆଗରେ ସବୁ ରାଜ୍ୟରେ କିପରି 1 ରାଜ୍ୟରେ 1 ରାଜ୍ୟ ହୋଇପାରିବ ସେଥିପାଇଁ ଏସବୁ ସରକାର ନିଶ୍ଚିନ୍ତ ଭାବରେ କାର୍ଯ୍ୟ ଆରମ୍ଭ କରିବ, ଏଥିପାଇଁ ମଧ୍ୟ ସମସ୍ତଙ୍କର ମୁଁ ସହଯୋଗ କାମନା କରୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।